ଓଭରହେଡ୍ରେ 207 କୋଟିର ଘୋଟାଲା। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ପାଇଁ ଆସିଥିବା ଟଙ୍କା ଚଳୁ। ଲୋକାୟୁକ୍ତରେ ଗଡୁଛି ମାମଲା। ବାଟମରଣା ହେଉଛି କେନ୍ଦ୍ରୀୟ ଯୋଜନା ଟଙ୍କା। କୃଷକଙ୍କ ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା ନକରି ଅଫିସ କାର୍ଯ୍ୟରେ ଟଙ୍କା ଉଡ଼ାଇଦେଲା ଓମଫେଡ। ଏଭଳି କିଛି ଅଭିଯୋଗ ଏବେ ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦକ ମହାସଂଘ ନାଁରେ। ନଜର ପକାନ୍ତୁ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ଏ ଅଡିଟ୍ ରିପୋର୍ଟ ଉପରେ। 63 ବିଭିନ୍ନ ସ୍କିମ୍ରେ ଆସିଥିଲା 207 କୋଟି 44 ଲକ୍ଷ ଟଙ୍କା। ତେବେ ପ୍ରୋଜେକ୍ଟ କାମ ଠିକ୍ ସମୟରେ ସରୁନଥିବା ବେଳେ ଆସିଥିବା ଟଙ୍କା ହେରଫେର ହୋଇଛି। ଅଡିଟ୍ରେ ଏହା ଧରାପଡ଼ିବା ପରେ 30 କୋଟି 65 ଲକ୍ଷ ଟଙ୍କା ସମ୍ପୃକ୍ତ ଅଧିକାରୀଙ୍କ ପାଖରୁ ଆଦାୟ ପାଇଁ ସୁପାରିଶ କରିଛନ୍ତି ଅଡିଟ୍ ଟିମ୍। ଏହି ଅନିୟମିତତାର ମାଷ୍ଟର ମାଇଣ୍ଡ ହେଉଛନ୍ତି ପ୍ରୋଜେକ୍ଟ ଡିଭିଜନ ମୁଖ୍ୟ ଜେବି ମହାପାତ୍ର ଓ DGM ଫାଇନାନ୍ସ SC ଅଲ୍ଟିଆ। ତ ଏଭଳି ଦୁର୍ନୀତିକୁ ଯେତେବେଳେ ସାମ୍ନାକୁ ଅଣାଗଲା ଏବଂ ଏହି ସାମ୍ନାକୁ ଆଣିଲା ପରେ ଲୋକାୟୁକ୍ତରେ ଯେତେବେଳେ ମାମଲା ଦାଖଲ କରାଗଲା, 60,000 ପେଜ୍ର 60,000 ପୃଷ୍ଠାର ମାନେ ଜବାବ ଦେଇଛି ଓମଫେଡ୍, ଯେଉଁଟାକି କପି ଆମକୁ ଦେବା ପାଇଁ ବର୍ତ୍ତମାନ ଲୋକାୟୁକ୍ତ ମାନେ ଦେଇପାରୁନାହାନ୍ତି। କାରଣ 60,000 ପୃଷ୍ଠାର କପି ଆମକୁ କେମିତି ଦେବେ? ଏବେ ନଜର ପକାନ୍ତୁ କେମିତି 1,26,00,000 ଟଙ୍କାକୁ ଚଳୁ କରିଛନ୍ତି 6 ସରକାରୀ ବାବୁ। 2013 ମସିହାରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଓମଫେଡ୍କୁ ଆସିଥିଲା 5,56,00,000 ଟଙ୍କା। ଉଦ୍ଦେଶ୍ୟ ଥିଲା ଦୁଗ୍ଧ ଚାଷୀଙ୍କୁ ଅନଲାଇନ୍ ପେମେଣ୍ଟ ଦିଆଯିବ, ଟଙ୍କା ସିଧା ସେମାନଙ୍କ ଖାତାକୁ ଯିବ। ଏହି ସମୟରେ ଓମଫେଡ୍ MD ଥିଲେ ସଞ୍ଜୀବ ମିଶ୍ର। ଓମଫେଡ୍ରେ EPR ସିଷ୍ଟମ ପାଇଁ ଏକ ସଫ୍ଟୱେୟାର ବ୍ୟବହାର କରିବାକୁ ଟେଣ୍ଡର ଡକାଗଲା, ଯେଉଁଥିରେ 15 କମ୍ପାନୀ ଭାଗ ନେଇଥିଲେ। ମଧୁସୂଦନ ପାଢ଼ୀ CMD ହେବା ପରେ ଓଏସିସ୍ କମ୍ପାନୀକୁ ଏହି ଟେଣ୍ଡର ଦିଆଯାଇଥିଲା। ବଡ଼ କଥା ହେଉଛି ପୂର୍ବରୁ ହୋଇଥିବା ଟେଣ୍ଡରରେ ଓଏସିସ୍ କମ୍ପାନୀ ପ୍ରତ୍ୟାଖ୍ୟାନ ହୋଇସାରିଥିଲା। କାମ ଆରମ୍ଭ ପରେ 5,56,00,000ରୁ 26,00,000 ଟଙ୍କା ଖର୍ଚ୍ଚ ହୋଇସାରିବା ପରେ ଏହି ଖର୍ଚ୍ଚକୁ ବେଆଇନ ଦର୍ଶାଇ ନିଜ ପକେଟ୍ରୁ ଭରଣା କରିବାକୁ ଓମଫେଡ୍କୁ ତାଗିଦ କରିଥିଲେ ସେତେବେଳର ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ବିଶାଲ ଗଗନ ଓମଫେଡ୍ର MD ହେବା ପରେ ଖର୍ଚ୍ଚ ହୋଇଥିବା 1,26,00,000ରେ ବ୍ୟାପକ ଅନିୟମିତତା ହୋଇଥିବା ଦର୍ଶାଇ ଏଥିପାଇଁ ଦାୟୀ ସରକାରୀ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ବିଭାଗୀୟ 6 ଅଧିକାରୀଙ୍କ ବିରୋଧରେ ପ୍ରୋସିଡିଂ ମଧ୍ୟ ହେଲା, କିନ୍ତୁ ଟଙ୍କା ଫେରିଲା ନାହିଁ କି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। 2020ରେ ମାମଲା ଲୋକାୟୁକ୍ତକୁ ଯିବା ପରେ ଏପର୍ଯ୍ୟନ୍ତ ତଦନ୍ତ ଚାଲୁଛି। ଆଉ ଅନଲାଇନ୍ ପଇସା ତ ଆସିଲାନି, ଯେତେ ସୋସାଇଟି ମାଧ୍ୟମରେ ପଇସା ଆସେ ସେ ବି ଆମେ ପାଇପାରିଲୁନି। କାହା ଭା 15 ଟଙ୍କା 20 ଟଙ୍କା ରେଟ୍ରେ ଦେଇକରି କ୍ଷୀର ଦେଇ ନେଇଛନ୍ତି। ଯେତେବେଳେ ଚିଫ୍ ସେକ୍ରେଟାରୀ ଥିଲେ ସେତେବେଳେ ସେ ରେକମେଣ୍ଡ କରିଛନ୍ତି ଯେ 6 ଜଣ ଜିତେନ୍ଦ୍ର ମହାପାତ୍ର ଏବଂ ଅନ୍ୟାନ୍ୟ 5 ଜଣ ଅଫିସର 6 ଜଣ ଅଫିସରଙ୍କ ବିରୁଦ୍ଧରେ ପ୍ରୋସିକ୍ୟୁସନ୍ କରିବା ପାଇଁ ଏବଂ ଟୋଟାଲ ପଇସା ସେମାନଙ୍କଠାରୁ ରିକଭରି କରିବା ପାଇଁ। ଏବଂ ଏଇ ଯେଉଁ 1.6 କ୍ରୋର୍ କହୁଛନ୍ତି, ବାସ୍ତବରେ ଇଏ ତାକୁ କ'ଣ କରିଛନ୍ତି, ଯେଉଁ RKP ସ୍କିମ୍ରେ ପଇସା ଆସିଥିଲା ଚାଷୀମାନଙ୍କୁ ବଣ୍ଟନ କରିବା ପାଇଁ, ସେଥିରେ ସେମାନେ ତାକୁ ଚାଷୀମାନଙ୍କୁ ନ ଦେଇକି ଡାଇରେକ୍ଟ ଅନଲାଇନ୍ ପେମେଣ୍ଟ ନ କରିକି ଏମାନେ କ'ଣ କରୁଛନ୍ତି ନା ସାପ୍ ଇମ୍ପ୍ଲିମେଣ୍ଟେସନ୍ କରିଦେଇଛନ୍ତି, ଅନ୍ୟାନ୍ୟ କରିଛନ୍ତି, ଯାହାଫଳରେ କି ଇଲିଗାଲ ଯେଉଁଟା କରାଯାଇଛି ବାସ୍ତବରେ ଏସବୁ କରିକି ପଇସା ହଡ଼ପ କରାଯାଇଛି। କେବଳ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ନୁହେଁ, ଅନ୍ୟ କିଛି ଯୋଜନାରେ ମଧ୍ୟ ଓମଫେଡ୍କୁ ଆସୁଥିବା ଟଙ୍କା ବାଟମଣା ହେଉଥିବା ଅଭିଯୋଗ ହୋଇଛି। ଏବେ ପ୍ରଶ୍ନ, ପ୍ରମାଣ ଥିବା ପରେ ବି ଏଭଳି ଦୁର୍ନୀତିରେ ଲିପ୍ତ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ରାଜ୍ୟ ସରକାର? କାକଟପୁରରୁ ଆଦିତ୍ୟ ରାଉତ, ପୁରୀରୁ ଆଲୋକ ଆଶୁତୋଷଙ୍କ ସହ ଭୁବନେଶ୍ୱରରୁ ରୋଶନ ନଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।